ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ ସୋଲୋ ଶୋର ଆୟୋଜନ କରାଯାଇଛି ନୂଆଦିଲ୍ଲୀରେ। ଆପଣ ଦେଖିପାରୁଥିବେ ମୋ ପଛରେ ସେ ସୋଲୋ ଶୋର ପୁରା ପିକ୍ଚର ରହିଛି, ଯେଉଁଠିକି 64 ଯୋଗିନୀର କ୍ରାଫ୍ଟ କରାଯାଇଛି। ନିବେଦିତା ମିଶ୍ର, ଯିଏକି ଜଣେ ଓଡ଼ିଆ କାରିଗର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓମେନ୍ସ ଡେରେ କ'ଣ ମେସେଜ ସେ ଦେବା ପାଇଁ ଚାହୁଁଛନ୍ତି, ଏଭଳି ପରିକଳ୍ପନା କାହିଁକି କଲେ, ଯାହା ସେ ସୂଚନା ଦେଇଛନ୍ତି 29 ବର୍ଷ ପରେ ସେ ଏମିତି ଏକ ଆୟୋଜନ କରିଛନ୍ତି। ମ୍ୟାଡ଼ାମ୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି ଆପଣଙ୍କୁ। ଅନେକ ଗୁଡ଼ିଏ କ୍ରାଫ୍ଟ ଆମେ ଦେଖୁଛୁ ବାହାରେ, ନବଗ୍ରହ କରିଛନ୍ତି, ମାତା କାମାକ୍ଷାଙ୍କର ରିଫ୍ଲେକ୍ଟ ମଧ୍ୟ ଏଠି ତିଆରି କରାଯାଇଛି। ପଛପଟେ ଦେଖୁଛୁ ଗୋଟେ ଭବ୍ୟ 64 ଯୋଗିନୀଙ୍କର ଗୋଟେ ପିରାମିଡ଼ ଷ୍ଟାଇଲରେ ଆପଣ ଏଇଟାକୁ ତିଆରି କରିଛନ୍ତି, ଗୋଟେ କୋନ୍ ଆକୃତିର ଦେଇଛନ୍ତି, ୟାର ଉଦ୍ଦେଶ୍ୟ କ'ଣ, ଏମିତି କାହିଁକି ଚିନ୍ତାଧାରା ଭାବିଲେ? ମୁଁ ମୋର ଏଇ 1600 ହେଉଛି ଶିବ ଶକ୍ତି ଆଉ ବିଶ୍ୱାସ ଉପରେ। ଶିବ ଶକ୍ତି ତ ମୁଁ ମେଲ୍ ଗୋଟିଏ ଜଣେ ଶକ୍ତି, ଶକ୍ତି ବିନା ଶିବ ନାହାନ୍ତି, ଶିବ ବିନା ଶକ୍ତି ନାହାନ୍ତି। ତ ମୁଁ ସେଇଥିପାଇଁ ଶକ୍ତି ଉପରେ ହିଁ କରିବାକୁ ଆଗ ଶକ୍ତିରୁ ଆରମ୍ଭ କଲି। ତାପରେ ମୁଁ ଭାବିଲି ମୋତେ ଅଧା ଲାଗିଲା, ଖାଲି ସତୀଙ୍କ ଉପରେ ନାହିଁ, ମୋତେ ଶିବଙ୍କୁ ବି କରିବାର ଅଛି। କାହିଁକିନା ତାଙ୍କର ମନ୍ତ୍ର, ତାଙ୍କର ଯନ୍ତ୍ର ସବୁଥିରେ କେଉଁଠି ନା କେଉଁଠି ମୁଁ ଶିବଙ୍କୁ ଅଧା ଦେଖିଲି। ତାପରେ ମୁଁ ଶିବଙ୍କର ନବଗ୍ରହ ଉପରେ କଲି, ନବଗ୍ରହର ଆମ ଉପରେ ଯେଉଁ ଇନ୍ଫ୍ଲୁଏନ୍ସ। ଆପଣ ଚିନ୍ତା କଲେ ଶକ୍ତି, ଶକ୍ତିଙ୍କୁ କହିଲେ ମାନେ ଆପଣ କେଉଁ କଥାକୁ ଏଠି ରିଫ୍ଲେକ୍ଟ କରିବା ପାଇଁ ଚାହିଁଛନ୍ତି? ହଁ, ସତୀ ଆମେ ଛୋଟବେଳୁ ଆମେ ତାରା ତାରିଣୀ ହେଲା, ବିରଜା ହେଲେ, ବହୁତ ଉଗ୍ର ତାରା ହେଲେ ଆମେ ସେଠି ଯାଇକିରି ଦର୍ଶନ କରୁ। ଆଉ ମାତାଙ୍କୁ ବହୁତ ସବୁ ମାତାଙ୍କୁ କହନ୍ତି ସାମ୍ନାରୁ ଦର୍ଶନ କରନ୍ତିନି, ଟିକେ ସାଇଡ଼ରୁ ଦର୍ଶନ କରନ୍ତି, କିଉଁକି କାହିଁକି ନା ତାଙ୍କର ବହୁତ ପାୱାର, ସାମ୍ନାସାମ୍ନି ହେବାଟା ଆମେ କରିପାରିବାନି, ସେତେ ପାୱାର ଆମର ବଡ଼ିରେ ନା, ଆମେ ହ୍ୟୁମାନ୍ ବିଙ୍ଗ, ଆମେ ମଣିଷ, ଆମ ଦେହ ସେତିକି ଷ୍ଟାଣ୍ଡ କରିପାରିବନି ତାଙ୍କ ପାୱାର, ସେଥିପାଇଁ ଆମେ ସାଇଡ଼ରୁ ଦେଖୁ। ମୁଁ ବି ତାପରେ ଅବଜର୍ଭ କରେ, ସବୁ ଲୋକ ଯେତେବେଳେ ମାତାଙ୍କ ମନ୍ଦିରକୁ ଯାଆନ୍ତି ସାଇଡ଼ରୁ ଯାଆନ୍ତି, ଆଉ କେବେ ବୁଲିକି ଯାଆନ୍ତିନି, ପଛୁଆ ହିଁ ହିଁ ଯାଆନ୍ତି, ଦୁଆର ବନ୍ଧ ଆସିଲା ପରେ ତାପରେ ବୁଲିକି ଯାଆନ୍ତି। ତା ମାନେ ତାଙ୍କର କେତେ ପାୱାର, ମାତୃଶକ୍ତିର ଯେଉଁ ପାୱାରଟା ସେଇଟା କେହି ଇଗ୍ନୋର କରିପାରିବେନି। ସେ ମାତୃଶକ୍ତି ଉପରେ ମୁଁ କାମାକ୍ଷ ଉପରେ କରିଛି, ଆଦି ମାତାକୁ ନେଇକିରି କେମିତି ଓମେନ୍ସ ଡେରେ ଏଭଳି ଯେଉଁ ମାନେ ଚିତ୍ରିତ କରିଛନ୍ତି, ଗୋଟେ ବହୁତ ବଡ଼ ମେସେଜ୍ ଯାଉଛି ଯେ ଓମେନ୍ସ ଡେରେ, ଓମେନ୍ସ ଗୋଟିଏ ଦିନ ପାଇଁ ଆମେ ସେଲିବ୍ରେଟ୍ କରୁଛୁ, ନାରୀ ଶକ୍ତି କଥା ମନେ ପକାଉଛୁ। ସେଦିନ ଅନେକ ମଧ୍ୟ ଆମେ ଭାଷଣ ଦେଉଁ ଯେ ନାରୀ ର ସଂସାର ପ୍ରତି ଏଇ ଜିନିଷ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ା କିଛି ଆମେ ବହୁତ ଜିନିଷ ଭୁଲି ଯାଉ। କିନ୍ତୁ ଆପଣ ଯେଉଁ ଚିତ୍ର କରିଛନ୍ତି ଏଠି, ୟାର ମେସେଜ୍ କ'ଣ ଦେବେ ସୋସାଇଟି? ଆର ମେସେଜ୍ ହେଉଛି ନାରୀ ହେଉଛି ଖାଲି ଶକ୍ତି ନୁହଁ, ଶକ୍ତି ତ ସବୁ ପ୍ରକାରର, ସବୁ ପ୍ରକାରର ଫୁଲନେସ୍, ତା ମାନେ କମ୍ପ୍ଲିଟ୍ କମ୍ପ୍ଲିଟ୍ ମାନେ ନାରୀର ସବୁ ଶକ୍ତି ଆମେ, ମୁଁ ଏଇ ଯେମିତି କାଳୀ ହେଲେ, ଦୁର୍ଗା ହେଲେ, କାଳୀ ସମୟରେ ତାଙ୍କ ହଜବେଣ୍ଡକୁ ବି ସିଏ ପାଦ ତଳେ ଦେଇଦେଇଥିଲେ, ସବୁ ପ୍ରକାରର ତାଙ୍କର ଗୁଣ ଅଛି। କେଉଁ ଗୋଟିଏ ଆମର କ'ଣ, ଯେତେ ଦେବତା ଅଛନ୍ତି ସବୁ ଗୋଟେ ଗୋଟେ ଗୁଣରେ ଇଏ ଅଛନ୍ତି, କିନ୍ତୁ କାହିଁକି ସବୁ ଦେବତା ମିଶିକି ଗୋଟେ ଦେବୀକୁ କ୍ରିଏଟ୍ କଲେ ମହିଷାସୁରଙ୍କୁ ବଧ କରିବା ପାଇଁ? କାହିଁକି ଗୋଟିଏ ଦେବତାକୁ ନ ନେଇକି ଗୋଟେ ଦେବୀକୁ କାହିଁକି ଦେଲେ ସବୁ? କାହିଁକିନା ସେ ସବୁ କରିପାରିବେ, ଦେବୀ ଜଣେ ଗୋଟେ ଲେଡ଼ି ଯେଉଁଟାକି କ୍ରିଏସନ୍ର ଆରମ୍ଭ। ଆଜ୍ଞା, ମୁଁ ସେଇଥିପାଇଁ ଖାଲି ମୁଁ ଲେଡ଼ି ହେଇକିରି କ'ଣ ଫିଲ୍ କରୁଛି ସେଇଟା ବି, କି କେତେ ଆମେ ପ୍ରୋଟେକ୍ଟିଭ ଟୁୱାର୍ଡସ୍ ଆୱାର ଫ୍ୟାମିଲି, ଟୁୱାର୍ଡସ୍ ଆୱାର ଚିଲଡ୍ରେନ୍। କହୁଥିଲେ ଗୋଟେ କଥା ଯେ 29 ବର୍ଷ ପରେ ଏମିତି ଆୟୋଜନ ପୁଣି କରିଛନ୍ତି, ଏଇ ଯେଉଁ ଗ୍ୟାପ୍ଟା ରହିଲା, ମାନେ ସଂସାରର ଜଞ୍ଜାଳ ଥିଲା ନା ଆଉ କିଛି କାରଣ ଥିଲା ଯେଉଁଟାକି ଆପଣ 29 ବର୍ଷ ପରେ ପୁଣି ଗୋଟେ ଏମିତି? 29 ବର୍ଷ ଏଇଥିପାଇଁ କହିଲି, 29 ବର୍ଷ ହେଲା ମୋର ବାହାଘର ହୋଇଛି, ବାହାଘର ପରେ ମୋ ସ୍ୱାମୀ ସହିତ ମୋର ଜର୍ଣ୍ଣି ଆରମ୍ଭ ହେଲା, ଯେଉଁଠି ବି ସିଏ କାମ କଲେ ମୁଁ ସେଠି ତାଙ୍କ ସହିତ କାମ କଲି, ଆଉ ସେଥିରେ ବହୁତ କିଛି ସିନ୍ଥେସିସ୍ ତାମାନେ ଆଦାନ ପ୍ରଦାନ ହେଲା। ସେଇ ମୋ ଶିବ ଶକ୍ତିଟାକୁ ତାକୁ ନିଭେଇଲି, ତାମାନେ ବିଶ୍ୱାସ କଲି, ମେହସୁସ୍ କଲି କି ଆମେ ଅଲଗା ହେଇପାରିବୁନି, କିନ୍ତୁ ଏଇଥର ସିଏ ନିଜେ ବୁକ୍ କଲେ। ଥିମ୍ଟା ନେଇଛନ୍ତି ମାନେ ଯେଉଁ କଥା କହୁଥିଲେ କି ରେଲୱେର ପୁରୁଣା ଯେଉଁ ଆମେ କାଠ କହିପାରିବା ତାକୁ ୟୁଜ୍ କରିଛନ୍ତି, ଏଇଟା ସାୟଦ ବ୍ରୋଞ୍ଜର ବୋଧେ ତିଆରି କରିଛନ୍ତି,
ଏଇଟା ମଡର୍ଣ୍ଣ ଆର୍ଟକୁ ମଧ୍ୟ ଗୋଟେ ରିଫ୍ଲେକ୍ଟ କରୁଛି ବୋଲି କୁହାଯାଇପାରେ। ଇଏ ଚିନ୍ତାଧାରା ଆପଣଙ୍କର ନା ଆଦିତ୍ୟ ଗଡ଼ନାୟକଙ୍କର ନା ପୁରା ଚିନ୍ତାଧାରାଟା ମୋର ହିଁ, କାହିଁକି ନା ବେଶୀ ଦେଖିପାରିବି ଆପଣଙ୍କ ଟ୍ରାଇବାଲ ଫେସେସ, ଟ୍ରାଇବାଲ ସବୁ ଲୋକଙ୍କର, କାହିଁକିନା ମୋର ମୁଁ ବଲାଙ୍ଗୀରରେ ଗୋଟେ ଟ୍ରାଇବାଲ ଏରିଆରୁ ହିଁ ବିଲଙ୍ଗ କରେ। ଆଉ ମୋର 14 ବର୍ଷ ପ୍ରଥମ ସେଇ ଟ୍ରାଇବାଲ ଲୋକମାନଙ୍କ ସହିତ ବିତିଛି। ମୁଁ ସେଇମାନଙ୍କ ମୁହଁ ମନେ କରିକରି ସବୁ ମୋର ମନରେ କେଉଁଠି ଥିଲା କି ହେଇଟି ମୋର ମୋତେ ଯିଏ ଗାଧେଇ ଦେଉଥିଲା, ମୋତେ ଯିଏ ହଳଦୀ ମକାଉଥିଲା, ଯିଏ ମୋତେ ସଫା କରୁଥିଲା, ଯେଉଁଠି ମୁଁ ପଡ଼ିଯାଉଥିଲି ଘାରେ ଡେଟଲ ଲଗାଉଥିଲେ, ସିଏ ସବୁ କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ। ସେତେବେଳେ ବାହାଘର ହେଇଗଲା, ମୋର ଇମୋସନ୍ ସେତେବେଳେ କ'ଣ ଥିଲା, ଆଉ ସେଇଗୁଡ଼ାକ ନେଇକିରି ମୁଁ ତାପରେ ମୁଁ ତାକୁ ଯୋଗିନୀ ଭାବରେ ଭାବିଲି। ଏଇଗୁଡ଼ାକ ଯେଉଁ ମ୍ୟାଡ଼ାମ ଆପଣ ତିଆରି କରୁଛନ୍ତି, ଏଥିରେ ହଳଦୀ ମଧ୍ୟ ଆମେ ଦେଖୁଛୁ, ଅନେକ ଜାଗାରେ ଆପଣ ହଳଦୀ ପକାଇଛନ୍ତି, ହଳଦୀ କାହିଁକି ପକାଇଛନ୍ତି ଏବଂ ଏଇଗୁଡ଼ାକ ରିଫ୍ଲେକ୍ଟ କ'ଣ କରୁଛି? ହଳଦୀ ବି ସେଇ ବହୁତ ଶୁଦ୍ଧର ସାଇନ, ସବୁବେଳେ ଲୋକ ସିନ୍ଦୁର ବହୁତ ୟୁଜ୍ ହୁଏ, ଅରୁଆ ଚାଉଳ ବହୁତ ୟୁଜ୍ ହୁଏ, ପଏଜନ୍ କୁକୁଡ଼ା, ଆର୍ ବହୁତ ମେଡିସିନାଲ ବି ଭାଲ୍ୟୁ ଅଛି, ସ୍ପିରିଚୁଆଲ ଭାଲ୍ୟୁ। ମ୍ୟାଡ଼ାମ ଏଇ ଯେଉଁ ସବୁ କାଠ ଉପରେ ଏଇ ଯେଉଁ ଚିତ୍ରିତ କରିଛନ୍ତି, ଏଇଗୁଡ଼ାକ ଯୋଗିନୀର ପ୍ରତିମୂର୍ତ୍ତି ନା ଏଇଗୁଡ଼ାକ ଯେଉଁ ଆପଣ କହୁଛନ୍ତି ଟ୍ରାଇବାଲ ଫେସ୍କୁ ଲକ୍ଷ୍ୟ କରି କରିଛନ୍ତି, ଆକ୍ଚୁଆଲି ଏଇଟା କ'ଣ ରିଫ୍ଲେକ୍ଟ କରୁଛି? ମୁଁ ଟ୍ରାଇବାଲ ଗଡ୍ସ ଆଣ୍ଡ ଗଡେସେସ୍କୁ, ଯେମିତି ଗ୍ରାମ୍ୟ ଦେବୀ ହେଲେ, ମୁଁ ସେଇଗୁଡ଼ାକୁ ହିଁ ରିପ୍ରେଜେଣ୍ଟ କରିଛି। ସେଇମାନଙ୍କୁ 64ଟା ଦେଖିଛି, 64ଟା ଏମିତି କରୁ କରୁ ମୁଁ 64 ୟୋଗିନୀ ବୋଲି କଲି। ତ ମୁଁ ସବୁ ଇଣ୍ଡିଭିଜୁଆଲ ସବୁ ଲେଡ଼ି ସମସ୍ତଙ୍କୁ ମୁଁ ଗୋଟେ ଯୋଗିନୀ ଭାବରେ ଭାବିଲି। ଉପଦେବୀ ଶକ୍ତିକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଇଏ ଯେଉଁ କାଠ ରହିଛି, କାଠର ଉପରେ ଇଏ ବ୍ରୋଞ୍ଜରେ ତିଆରି ହୋଇଥିବା ଇଏ ସବୁ ପ୍ରତିକୃତିକୁ ସେ ଏଠି ରିଫ୍ଲେକ୍ଟ କରିଛନ୍ତି, ଯେଉଁଟାକି ସେ କହୁଛନ୍ତି ଅନେକ ଗୁଡ଼ିଏ ଟ୍ରାଇବାଲର ଯେଉଁ ଆମର ଗ୍ରାମ ଦେବତୀ ଥାଏ, ଖାସ କରି ଓଡ଼ିଶାରେ ଗ୍ରାମ ଦେବତୀ ବୋଲି କୁହାଯାଏ, ତା'ର ଚରିତ୍ରକୁ ଏଠି ଚିତ୍ରିତ କରିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଭବ୍ୟ ଆକାରରେ ତାକୁ ପ୍ରସ୍ତୁତ କରାଯାଇଛି, 64 ଯୋଗିନୀ ବୋଲି ସେ ଏହାକୁ କହୁଛନ୍ତି। ତାଙ୍କ ପୁଅ ମଧ୍ୟ ଆମ ସହିତ ଅଛନ୍ତି, ସିଏ ତାଙ୍କର ବେଶ ଦେଖିପାରୁଥିବେ, ସେ ମୁହଁରେ ରେଡ୍ କଲର୍ ବୋଲିଛନ୍ତି, ହାତରେ ଗୋଟେ ଦଣ୍ଡା ଧରିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ ଏମିତି ବେଶ କାହିଁକି ଧରିଛନ୍ତି, କ'ଣ ଏ ମାଆଙ୍କର ଏଇ ଯେଉଁ କନସେପ୍ଟରେ ଆପଣ କେତେ ଖୁସି ଅଛନ୍ତି ଏବଂ କ'ଣ ବେଶ ଧରିଛନ୍ତି ଆପଣ? ମୁଁ ତ ମାମା କାମ କରିବାର ବହୁତ ଦେଖିଛି, ଅବିକା ଏକ୍ଜିବିସନ୍ ମୁଁ ପ୍ରଥମ ଥର ଦେଖିଲି ମାମାର, ମୁଁ ଜନ୍ମ ବେଳେ ତ ଏକ୍ଜିବିସନ୍ ଦେଖିନି, କାମ କରିବାର ବହୁତ ଦେଖିଛି। ଆଉ ଯେଉଁ ପିନ୍ଧିଛି ମୁଁ ଏଇ ଏଇ ବାଡ଼ିଟା, ଏଇଟା ମାମା ମହାନଦୀରୁ ଚାଲିକି ଆସିଥିଲେ ଲିଙ୍ଗରାଜ ମନ୍ଦିର, ସେ ପାଣି ଧରିକିରି ତ ଏଇଟା ଧରିକିରି, ହଁ ତ ମୁଁ ନେଇଗଲି, ମୋର ହେଇଗଲା। ହେଲେ ମାନେ ଏଇ ହଳଦୀ ପକାଇଲା ବେଳେ ମାନେ ମୁଁ ପକାଇଲି ମାମାକୁ ପଚାରିକିରି କି ମୁଁ ପକାଇ ପାରିବି କି, ସେମାନେ ହଁ କହିଲେ ଟିକେ, ତାହେଲେ ଯଦି ମୁଁ ଛୁଇଁବି ଆଉ ଯଦି ମୁଁ ପକାଇବି ତାହେଲେ ମୁଁ ଦେବୀ ହେଇକି ପକାଇବି, ମାନେ ଟ୍ରାଏ ତ କରିଛି। ମାନେ ଯଦି ଛୁଇଁ ଭାବେ ସେ ଗୋଟେ ମେସେଜ୍ ଦେବା ପାଇଁ ଚାହିଁଛନ୍ତି, ବା ଯେହେତୁ ଏଠି ଅନେକ ଯେଉଁ ଶୋ ତାଙ୍କର ଥିଲା ସେଥିରେ ଯିଏ ବି ଆକୁ ଛୁଇଁବ ସିଏ ଗୋଟେ ଯୋଗିନୀର ବେଶ ଧାରଣ କରିଥିବା ଦରକାର, ସେଇ କନସେପ୍ଟରେ ସେ ଛୁଇଁଛନ୍ତି। ତେଣୁ ନିଶ୍ଚିତ ଭାବେ ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ ବଡ଼ ମେସେଜ୍ ସେ ଦେବା ପାଇଁ ଚାହିଁଛନ୍ତି, ଯେ ନାରୀ ଶକ୍ତିଠୁ ଦୁନିଆର କୌଣସି ବଡ଼ ଶକ୍ତି ନାହିଁ, ସୃଷ୍ଟିର ଆଧାର ସିଏ, ସିଏ ହିଁ ସୃଷ୍ଟିକର୍ତ୍ତା, ଏଭଳି ମେସେଜ୍ ସେ ଦେଇଛନ୍ତି। 2 ସପ୍ତାହ ଧରି ଇଏ ତାଙ୍କର ଏକ୍ଜିବିସନ୍ ଚାଲିବ, ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ସମସ୍ତେ ଆସନ୍ତୁ, ଇଏ ମଡର୍ଣ୍ଣ ଆର୍ଟର କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ମେସେଜ୍ ଦେଇଛନ୍ତି ଏବଂ ବହୁତ ଭବ୍ୟ କୃତି ମଧ୍ୟ ଏଠି ଆୟୋଜନ କରାଯାଇଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ ସହିତ ଗଗନ ଅର୍ଗସ ନ୍ୟୁଜ।